ସାର୍ ମୁଁ ଯଦି ଟୋଟାଲ୍ ସଙ୍ଗ ମାନେ ସଙ୍ଗୀତ ଦୁନିଆ କଥା ପଚାରିବି, ଆପଣ ଦଶନ୍ଧି ଦଶନ୍ଧି ଧରି ଅଛନ୍ତି, ଅଚାନକ ଗୋଟେ ଗୀତ ଆସିଯାଏ ଟ୍ରେଣ୍ଡରେ ରୁହେ, ତାକୁ ସବୁ ୟୁଟ୍ୟୁବ୍ରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଏ, ପୁଣି ଆଉ କିଛି ଦିନ ପରେ ସେଟା ସବୁ କମିଯାଏ, ମାନେ ସେମିତି ଗୀତ ଭୁଲିଯାଉ, ଏମିତି କ'ଣ ଥିଲା ଆଗକାଳରେ କି ପୂର୍ବ ସମୟରେ? ସେ ମୁଁ ଯେମିତି ଆପଣଙ୍କୁ ପ୍ରଥମେ ମୁଁ ଯେତେବେଳେ ଭାବିଲି ଆପଣ ଆସୁଛନ୍ତି, ମୋର ପ୍ରଥମେ ମୋ ମୁଣ୍ଡକୁ ଆସିଲା କି ମୁଁ ଝୁମ୍କା ଟିକେ ତୁତ ହଲେଇ ଦେ ସେଟା ଗାଇବା ପାଇଁ କହିବି, ସେଇଟା ଏବେ ପର୍ଯ୍ୟନ୍ତ ସରିନି, କ'ଣ କ'ଣ ପାଇଁ ଆପଣ କ'ଣ ଦେଖନ୍ତି ସେଥିରେ? ଯେତେ ଦେଖାଲା ଏ ଆଜିର ଗୀତରେ ଶାଳୀନତା ନାହିଁ, ସେକ୍ସୁଆଲି ସବୁଗୁଡ଼ା ଭିତରେ ପଶିଛି, ଆଙ୍କର କିନ୍ତୁ ଯାହା ଥିଲା ଆମର ଲେଖା ଟିକେ ଥିଲା ଆଜ୍ଞା, ମିତା ତୁମେ ଭଲ ପାଇ ଭୁଲି ତ ଜୀବନ ମୋତେ ମିତା, ବୋଲି ସ୍ମିତାଟାକୁ ମିତା କର, ତା ନା ମିତା ଥିଲା ଆଜ୍ଞା, ଭଲ ତୁମେ ଯଦି ଭଲ ପାଇକି ଭୁଲିଯିବ ତାହେଲେ ମୁଁ କେମିତି ବଞ୍ଚିବି, ସେଇ ଗୀତଟା ଭଲରେ ଲାଗୁଛି, ସେଇ ଗୀତ ଶୁଣିଲା ବେଳକୁ ୱାଇଫ୍ ବି କେତେ ଡାଉଟ୍ କଲା, ସେ କହିଲା ଏମିତି ଏମିତି କେମିତି ହେଉଛି, ମିତା ବୋଲି କିଏ ଝିଅ ଟୁକିଟା କିଏ କାହାକୁ ଭଲ ପାଉଥିଲ, ମୋତେ ତ ବାହାରିଲ ତା ନାଁଟା କେବେ ତା ଦୁଃଖରେ ଗାଇଛ, ତେଣୁକରି ସେ ଗୀତ ଡାଉଟ୍ ହେଲା ମାନେ ସବୁ କଥା। ତେବେ ଆଉ ବି ଗୋଟେ ଗୀତ ହେଉଛି ଆଖି ଆଖି, ତାର ବି ଗୋଟେ ଭଲ ଷ୍ଟୋରି ଅଛି ବୋଲି ଆମେ ଶୁଣିଛୁ, ଆମକୁ ଗୋଟେ ସେ ଷ୍ଟୋରିଟା କୁହନ୍ତୁ। ଆଖି ଆଖିଟା ମୁଁ ଏମିତି ସମୟରେ ଝିଅ ଗାଇଛି ଆଜ୍ଞା, ନିଜାମ ଲେଖିଛନ୍ତି, ଗାଇବା ଢଙ୍ଗ ଗୋଟେ ଅଛି, ସେ ସେଇ ଗୀତଟାକୁ ପ୍ରେମିକ ପ୍ରେମିକା ଉପରେ ସେ ଲେଖିଛି, ହେଲେ ଆଖିରେ ସରିଯାଇଛି ଗୀତ, ବହୁତ ଭଲ, ସମସ୍ତେ ଭଲ ପାଆନ୍ତି, କହିଲେ ଆଜ୍ଞା ମୋର ତ ଚଏସ୍ ଗୀତ ଏଇଟା ଆଉ, ସେଇ ଆଖି ଆଖି ଯେତେବେଳେ ପଡ଼ିଯାଏ ମୋ ଆଖି ଗୀତଟା ଆଉ ସେ ବଡ଼ ଭାଉଜ ପିକ୍ଚର ଗୀତ। ଆଖି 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 ଲାଜର ଝରଣାଖି ଆଶାର ମୈନାଖି ପ୍ରୀତିର ବୈନାଖିଲ ଆଖିର ଆଇନା ଆଖି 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 ଲାଜର ଝରଣାଖି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।